ଦିନେ ଏକ ଜଙ୍ଗଲ ଭିତରେ ସିଂହଟିଏ ରହୁଥିଲା। ସେ ବହୁତ ଦୁଃଖରେ ଥିଲା। ସିଏ ଯାଇ ଦିନେ ଭଗବାନଙ୍କ ପାଖରେ ପହଞ୍ଚିଲା ଏବଂ କହିଲା, ହେ ଈଶ୍ୱର, ମୋ ପାଖରେ ସବୁ ଥାଇ ମଧ୍ୟ ମୁଁ ଖୁସିରେ ନାହିଁ, କାରଣ ମୋତେ ସାମାନ୍ୟ ଏକ ଗଞ୍ଜାକୁ ଦେଖିଲେ ଡର ଲାଗୁଛି। ଏହା ଶୁଣି ଈଶ୍ୱର କହିଲେ, ସବୁ ଜୀବଙ୍କ ଭିତରେ କିଛି ନା କିଛି କମି ଥାଏ ଆଉ ତୋ ଭିତରେ ମଧ୍ୟ ଅଛି, ତେଣୁ ତୁ ଯେତିକି ପାଇଛୁ ସେତିକିରେ ଖୁସିରେ ରହିବା ଶିଖ। ଏଇ କଥାଟି ସିଂହର ମନକୁ ପାଇଲା ନାହିଁ। ସିଏ ବାଟରେ ଯାଉ ଯାଉ ଈଶ୍ୱରଙ୍କ କଥା ଭାବି ଭାବି ଚାଲିଥାଏ। ଦେଖିଲା କି ଏକ ହାତୀ ଯାଉଛି ଆଉ ତା କାନକୁ ବହୁତ ଜୋରରେ ହଲଉଛି। ଏହା ଦେଖି ସିଂହ ହାତୀକୁ ପଚାରିଲା, ଆରେ, ତୋ କାନ ଗୁଡ଼ା ଏତେ ଜୋର କାହିଁ ହଲଉଛୁ? ହାତୀ କହିଲା, କ'ଣ କରିବି ଭାଇ, ମୁଁ ଏତେ ବଳବାନ ହେଇ ମଧ୍ୟ ମୋତେ ସାମାନ୍ୟ ମଶାକୁ ଦେଖିଲେ ଡର ଲାଗୁଛି। ମୁଁ ସେଥିଲାଗି କାନ ଦ୍ୱାରା ମୋ କାନକୁ ହଲଉଛି, କାହିଁକି ନା ଯଦି ସେ ମୋ କାନରେ ପଶିଯିବେ ମୋତେ ପାଗଳ କରିଦେବେ। ଏହା ଦେଖି ସିଂହ ଖୁବ୍ ହସିଲା ଏବଂ କହିଲା, ବଡ଼ ଜୀବ ହାତୀ ଏତେ ବଡ଼ ଜୀବ ହୋଇ ମଧ୍ୟ ଯଦି ସିଂହ ସାମାନ୍ୟ ମଶାକୁ ଦେଖିକି ଡରୁଛି, ମୁଁ ତ ତାଠାରୁ ଆଉ ଟିକେ ବଡ଼ ଜୀବକୁ ଦେଖି ଡରୁଛି। ଏହା ଭାବି ସେ ବହୁତ ଖୁସି ହେଇଗଲା। ତେଣୁ ପିଲାମାନେ, ତୁମେ ଯେତିକି ଅଛ ସେତିକିରେ ଖୁସିରେ ରହିବା ଶିଖ।